ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପିକା ରିତୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ହେଭେନ୍ ରାଇଟ୍ସର ୟୁଟ୍ୟୁବ୍ ପୃଷ୍ଠାକୁ। ତେବେ ଶ୍ରୋତା ବନ୍ଧୁ, ଅତୀତରେ ଆମର କେତେ ଗୁଡ଼ିଏ କାହାଣୀ ଏପରି ଭାବେ ମୂଲ୍ୟାୟନ ହୋଇଥିଲା ଯେ ନା ସେ କେବେ ପୁରୁଣା ହେଇଛି ନା କେବେ ପୁରୁଣା ହୋଇପାରିବ। ତ ଆମର ଗୋଟେ ଛୋଟ ପ୍ରୟାସ, ସେଇ କାହାଣୀମାନଙ୍କୁ ନେଇ ଆପଣଙ୍କ ଆଗରେ ଆମେ ଉନ୍ମୋଚନ କରିବୁ ଏବଂ ପୁରୁଣା ସ୍ମୃତିକୁ ମନେ ପକାଇଦେବୁ। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କାହାଣୀଟି କ'ଣ ରହିଛି। ତେବେ ଆଜିର କାହାଣୀର ଶୀର୍ଷକ ହେଉଛି ନୀଳ ମାଷ୍ଟ୍ରାଣୀ। ଏଇଠୁ ଆପଣମାନେ ଜାଣିସାରିଥିବେ ଯେ କାହାଣୀଟି କିଏ ରଚନା କରିଛନ୍ତି ଆଉ କାହାଣୀଟି କେତେ ସୁନ୍ଦର। ଊନବିଂଶ ଶତକର ଶେଷ ଦଶକରେ ଜନ୍ମଲାଭ କରି ବିଂଶ ଶତକର ସପ୍ତମ ଦଶକରେ ଇହଲୀଳା ସମ୍ଭରଣ କରିଥିବା ଗୋଦାବରୀଶ ମହାପାତ୍ର ଓଡ଼ିଆ ସାହିତ୍ୟ ଓ ସମ୍ବାଦ କ୍ଷେତ୍ରରେ ଥିଲେ ଜଣେ ବିସ୍ମୟକର ପ୍ରତିଭା। ସେ ଦେଖିଛନ୍ତି ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତ। ଓଡ଼ିଆ ସାହିତ୍ୟରେ ସମକାଳରେ ସେ ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। 70 ଦଶକରେ ଆମ ଏଇ ଓଡ଼ିଶାରେ ନାରୀର ଜୀବନ ଥିଲା ନିତାନ୍ତ ଦୟନୀୟ। ନା ଥିଲା ତା'ର ନିଜସ୍ୱ ସ୍ୱପ୍ନ, ନା ଥିଲା ଅଭିଳାଷ, ନା କୌଣସି ଅଧିକାର। ବାଲ୍ୟ ବିବାହ ଭଳି ତତ୍କାଳୀନ ସମାଜରେ କୁତ୍ସିତ ପ୍ରଥା ନାରୀର ଜୀବନକୁ କରିଥିଲା ଆହୁରି ଦୁର୍ବିସହ। ଆଉ ଏହି ସାମାଜିକ ପ୍ରେକ୍ଷାପଟରେ ଯଦି ଜଣେ କୁଳୀନ ବ୍ରାହ୍ମଣ ଘରର ଝିଅ ଧୋବା ଘରର ପୁଅଟିଏର ହାତ ଧରି ଚାଲିଯାଏ, ତେବେ ସେ ଝିଅ କେବଳ ନୀତିଭ୍ରଷ୍ଟ ହୁଏ ନାହିଁ, ବରଂ ଜଣେ ସାମାଜିକ ଅପରାଧୀ ହୋଇଥିବାରୁ ସାରା ଜୀବନ ଲୁହ ନଈରେ ଗାଧେଇ ପ୍ରାୟଶ୍ଚିତ କରିବାକୁ ପଡ଼େ। ହେଲେ ରକ୍ତର ସମ୍ପର୍କ କ'ଣ କେବେ ଫାଙ୍କି ଦେଇ ହୁଏ? ସବୁ ନିଷେଧ, ବାରଣ, ତାଡ଼ନା, ଯାତନାକୁ ଅତିକ୍ରମ କରି ଭାଇ ଆସି ଠିଆ ହୋଇଯାଏ ଭଉଣୀ ଦୁଆରେ। ଏହିଭଳି ଏକ ତତ୍କାଳୀନ ସାମାଜିକ ରୂପଚିତ୍ରକୁ ନେଇ ପ୍ରସିଦ୍ଧ କଥାକାର ଗୋଦାବରୀଶ ମହାପାତ୍ରଙ୍କର ଏକ ସୁନ୍ଦର ସୃଷ୍ଟିର ଗଳ୍ପ, ଯାହାର ନାଁ ହେଲା ନୀଳ ମାଷ୍ଟ୍ରାଣୀ। ସତରେ ନାରୀର ସ୍ୱପ୍ନ, ଅଭିଳାଷ, ପ୍ରେମ ଓ ଆବେଗକୁ ନେଇ ଏହା ଏକ ଯୁଗାନ୍ତକାରୀ ସୃଷ୍ଟି ଅଟେ। ତେବେ ଆସନ୍ତୁ ଶ୍ରୋତା ବନ୍ଧୁ, ଶୁଣିବା ଗୋଦାବରୀଶ ମହାପାତ୍ରଙ୍କର ଏହି ସୁନ୍ଦର ସୃଷ୍ଟି ନୀଳ ମାଷ୍ଟ୍ରାଣୀ। କଥାଟି ସିନା ତିନୋଟି ଗାଁର, କିନ୍ତୁ ଖବରଟା 10-25 ଖଣ୍ଡ ଗାଁରେ ଜଣାଶୁଣା। ଏ ଗାଁର କୁଆ ରାତି ପାହିଲେ ସେ ଗାଁ ଆକାଶରେ ଉଡ଼ି ଆର ଗାଁ ଚାଳରେ ବସି କିଛି ବାଛବିଚାର ନଥାଇ ସବୁଠାରୁ ଆହାର ସଂଗ୍ରହ କରି ଆସେ। ସବୁ ଗାଁରେ ଏକାପରି ଡାକେ। ଏ ଗାଁର ଗାଈଗୋଠ ସେ ଗାଁର ପଡ଼ିଆକୁ ଚରିବାକୁ ଯାଆନ୍ତି। ଏ ଗାଁର ବୁଲା କୁକୁର ଖାଦ୍ୟ ଅନ୍ୱେଷଣ କରି ଅନ୍ୟ ଦୁଇ ଚାରି ଗାଁରେ ମଧ୍ୟ ବୁଲି ଆସନ୍ତି। କିନ୍ତୁ ଏହି କୁଆ, କୁକୁର ଓ ଗାଈଗୋରୁଙ୍କୁ ସେକଥା କେହି କିଛି କହନ୍ତି ନାହିଁ। ମାତ୍ର ଏ ଗାଁର ଲୋକ ଯଦି ଆଉ ଗୋଟେ ଗାଁକୁ ଗଲେ, ସେ ଗାଁର ପାର ହୋଇ ତୃତୀୟ ଗାଁ ଦାଣ୍ଡରେ ଚାଲିଲେ କିମ୍ବା ସେ ଗାଁର ଲୋକ ଏ ଗାଁକୁ ଆସିଲେ ଅଥବା ତିନି ଗାଁର କେହି ଲୋକ ଏକାଠି ଭେଟ ହେଲେ, କାହା ମୁହଁରୁ କେତେ ଯେ କଥା ବାହାରେ ତାହା କହିବା ସମୟହୀନ। କିଏ କହେ ପାଠର ଦୋଷ, କିଏ କହେ ସମାଜର ଦୋଷ, ଆଉ କିଏ କହେ ପାଠ ଦୋଷ ନୁହେଁ କି ସମାଜ ଦୋଷ ନୁହେଁ, ଦୋଷଟା ହେଉଛି ନୀଳ ମାଷ୍ଟ୍ରାଣୀର। ନିମାପଡ଼ାର ପାଖାପାଖି ତିନୋଟି ଗାଁ ଦାଣ୍ଡରେ ଏପରି କେତେ କଥା ଚାଲେ। ଏ ନୀଳ ମାଷ୍ଟ୍ରାଣୀ କିଏ? ସମୟଟା ଖରାଦିନ ରାତି। ଆକାଶ ଧୂମାୟମାନ। ନିଷ୍ପ୍ରଭ ଚନ୍ଦ୍ର ଆଲୋକରେ ଜଗତଟା ଛାଇ ଛାଇଆ ଦେଖାଯାଉଛି। ରାତି ପ୍ରାୟ ପହରକୁ ବଢ଼ିଯାଇଛି। ଏହି ତିନୋଟି ଗାଁ ଭିତରୁ ଗୋଟିଏ ଗାଁର ଛୋଟ କୁଡ଼ିଆ ଭିତରେ ଦୁଇ ଚାରି ବୁଜୁଳା ମଇଳା ଲୁଗା ଉପରେ ମୁହଁ ପୋତି ପଡ଼ି ରହି 22 ବର୍ଷ ବୟସର ଗୋଟିଏ ଯୁବତୀ କେତେ କଥା ଭାବୁଛି। କିଏ ଦେଖିଲେ ହୁଏତ ଭାବିପାରେ, ଯୁବତୀ ଦିନସାରା ପରିଶ୍ରମ କରି ଆସି କ୍ଳାନ୍ତ ହୋଇପଡ଼ିଛି ତ ତା'ର ଚେତା ନାହିଁ, କେବଳ ଶାରୀରିକ ଶ୍ରମ ଫଳରେ ଏକଡ଼ ସେକଡ଼ ଲେଉଟାଉଛି। କିନ୍ତୁ ପ୍ରକୃତରେ ତାହା ନୁହେଁ। ତା'ର ସେହି କ୍ଳାନ୍ତି ତା'ର ସେହି ଶାରୀରିକ କ୍ଳାନ୍ତି ନୁହେଁ, ତା'ର ହେଉଛି ମାନସିକ କ୍ଳାନ୍ତି। ଗତ 3 ବର୍ଷ ଭିତରେ ସେ ଏପରି ଭାବରେ ମାନସିକ କ୍ଳାନ୍ତି ଭୋଗ କରିଆସିଛି ଯେ ତା'ର ଅନ୍ତରାତ୍ମା ସେଥିରେ ଦହି ସନ୍ତୁଳି ହୋଇଯାଉଛି। ସେ ଆଖି ବୁଜି ପଡ଼ିଛି ସତ, ଆଖିକି ତା'ର ନିଦ ନାହିଁ। ଆଖି ବୁଜି ମଧ୍ୟ ସେ ସବୁ ଦେଖିପାରୁଛି ସତ, ହେଲେ ତା'ର ମୁଦାଟା ଆଖି ଭିତରେ ଗୋଟିଏ ଗୋଟିଏ ବିରାଟ ସଂସାର ଦେଖାଯାଉଛି, କିନ୍ତୁ ସେ ସଂସାର ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହୋଇ ରହିଥିବାର ପ୍ରତୀୟମାନ ହେଉଛି। ସେହି ସଂସାରରେ ରାସ୍ତାଘାଟ ନାହିଁ, କୂଳଥଳ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ବି ସ୍ଥାନଟିଏ ନାହିଁ। ସେ ଦେଖୁଛି 10-12 ବର୍ଷ ତଳର ସବୁ ଦୃଶ୍ୟ। ମାନସ ଚକ୍ଷୁରେ ତାହା କେଡ଼େ ସୁନ୍ଦର! ଦେଖୁଛି ସେ ଗୋଟିଏ ବ୍ରାହ୍ମଣ ପରିବାରର ନିରୋଳା କୁଟୀର। ସେହି କୁଟୀର ଭିତରେ ଦୁଇଟି ସନ୍ତାନ ଓ ତାଙ୍କର ପିତୃଦେବ। ମା 2 ବର୍ଷ ତଳୁ ଚାଲିଯାଇଛି। ମା ଚାଲିଯିବାର ଦୁଃଖ ତାକୁ ଯେତେ ବାଧୁନାହିଁ, ବାଧୁଛି ବାପାଙ୍କୁ। ରାତି ନ ପାହୁଣୁ ଉଠି ବାପା ଗାଁ ମୁଣ୍ଡର ପୋଖରୀ କୂଳରେ ଥିବା ଠାକୁର ମନ୍ଦିର ହତା ଭିତରୁ ଆଞ୍ଜୁଳାଏ ସଜଫୁଲ ତୋଳି ଆଣି ଚାଲି ଯାଉଛନ୍ତି ବାହାରକୁ। ଆଉ ସେଇ ପିଲା ଦୁଇଟି ଦାଣ୍ଡ ପିଣ୍ଡାରେ ବସି ତାଙ୍କୁ ଅପେକ୍ଷା କରି ରହିଛନ୍ତି। ବାପା ଫେରି ଆସୁଛନ୍ତି ବେଳେ ପହରକୁ। ଘରେ ପୁଣି ଆନନ୍ଦର କୋଳାହଳ ପଡ଼ିଯାଉଛି। ବାପା ସେମାନଙ୍କୁ କ୍ଷଣେ ବୁକୁତଳେ ଜାକି ଧରି ସେମାନେ ନ ଜାଣିଲା ପରି ଆଖିରେ ଦୁଇ ଲୁହ ପୋଛି ଘର ଓଳେଇ ଚୁଲି ଜାଳି ରୋଷେଇ ସାରି ଦିଅଁଙ୍କ ଘରେ ପୂଜାରେ ବସି ପଡ଼ୁଛନ୍ତି। ଦିଅଁଙ୍କ ଘରେ ପୂଜା କରିବାକୁ ବସି ସେ ଠାକୁରଙ୍କୁ କେତେ ଯେ କ'ଣ କହୁଛନ୍ତି, ପିଲାମାନେ କିଛି ବୁଝିପାରୁନାହାନ୍ତି। କାହାଣୀଟି ଆଗକୁ କ୍ରମଶଃ। ଧନ୍ୟବାଦ। ତେବେ ଶ୍ରୋତାବନ୍ଧୁ, ଆଶା କରୁଛି ନୀଳମାଷ୍ଟ୍ରାଣୀ କାହାଣୀଟି ଆପଣଙ୍କ ମନକୁ ନିହାତି ଭାବେ ଛୁଇଁଥିବ ଏବଂ ହୃଦୟସ୍ପର୍ଶୀ ହୋଇଥିବ। ତେବେ ଶ୍ରୋତାବନ୍ଧୁ, କାହାଣୀଟି କେମିତି ଲାଗିଲା ତାହା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା ସହିତ ଏହାର ଦ୍ୱିତୀୟ ଭାଗକୁ ଶୁଣିବା ପାଇଁ ଆପଣ କେତେ ଉତ୍ସାହିତ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖାହେବା ଆରଥରକୁ।